ବର୍ତ୍ତମାନ ୟାକୁ କାଟିବାକୁ ପଡ଼ିବ। ବିଭିନ୍ନ ପ୍ରଜାତିର ଏ ଯେଉଁ କଦଳୀ କାନ୍ଧି ବାରି ଭିତରେ ଆମର ପଡ଼ିଛି। ଇଏ ଗୋଟେ ପ୍ରଜାତିର ଏଠି ପଡ଼ିଛି, ଏଠି ବି ସେଇ ଜାଗାରେ ବି ଗୋଟେ ପ୍ରଜାତିର ଦେଖୁଥିବେ। ଏପଟକୁ ଆଣନ୍ତୁ, ଏଇଠି ଯିବେ। ଦେଖନ୍ତୁ ଏଠି ବି এই ଜାଗାରେ ବି ଆହୁରି ଗୋଟେ କାନ୍ଧିବି। ଏଠି ବି ଦେଖାନ୍ତୁ ଆହୁରି ଗୋଟେ କାନ୍ଧି। ସେଇପଟେ ବି ଆଉ ଗୋଟେ ପ୍ରଜାତିର ମୁଁ ଆପଣଙ୍କୁ ଦେଖେଇବି। ଆଉ ଦୁଇଟା ପ୍ରଜାତିର ଅଛି। ଆଉ ଗୋଟେ ପ୍ରଜାତିର ଦେଖନ୍ତୁ, ଆଉ ଗୋଟେ ପ୍ରଜାତିର କଦଳୀ କାନ୍ଧି ଏଠି ଅଛି। ଏଠି ଇଏ ତାର ଇଏ ଏଠି ଆଉ ଗୋଟେ ପ୍ରଜାତିର ଦେଖନ୍ତୁ। ଇଏ ଗୋଟିଏ ପ୍ରଜାତିର, ଇଏ ଆହୁରି ବଢ଼ିବ। ଇଏ ମୁଁ ତାପରେ ଆପଣଙ୍କୁ ଆଉ ଗୋଟେ ପ୍ରଜାତିର ବି ଦେଖେଇବି। ହଁ ଷ୍ଟାର୍ଟ କଲି। ଇଏ ଏଇଠି ଦେଖନ୍ତୁ ଆଉ ଗୋଟିଏ ପ୍ରଜାତିର ଏଇ ଯେଉଁ କଦଳୀ କାନ୍ଧିର ଲେନ୍ଥ ଦେଖନ୍ତୁ। ଯଦି ତାର ଗୋଟେ ଆଉ ଗୋଟେ ବି ପଡ଼ିଛି। ତେଣୁ ଇଏ ଦୁଇଟି କାନ୍ଧି, ଇଏ ବି ଗୋଟିଏ ପ୍ରଜାତିର। ତେଣୁ ମୋଟ 3-4ଟି ପ୍ରଜାତିର କଦଳୀ ଗଛ ବାରି ଭିତରେ ମୁଁ ଲଗେଇଛି।